ଖଗେଶ୍ୱର ବଳ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଉପସଭାପତି। ଆମେ ଏଇ ଖବରକାଗଜ ମାଧ୍ୟମରେ ଯେ ଜାଣିଲୁ, ଏଠି ଯେଉଁ ବ୍ଲକ ଆପଣଙ୍କର ନିଶ୍ଚନ୍ତ କୋଇଲି ବ୍ଲକରେ ଆଉ ବଡ଼ଖେରା ପଞ୍ଚାୟତରେ ଗୋଟେ ମଦ ମୃତ୍ୟୁ ହେଇଛି। ଇଏ ମଦ ମୃତ୍ୟୁଟା ହେଲା କ'ଣ ପାଇଁ? ଆମର ଏଠି ପ୍ରଶାସକ ସ୍ତରରେ, ପୋଲିସ ସ୍ତରରେ ସମସ୍ତ କଥା ବୁଝୁଥିଲା ବେଳେ, ସବୁ ଦାୟିତ୍ୱ ଦିଆଯାଇଥିଲା ବେଳେ, ଆମେ ଆଜି 12 ବର୍ଷ ହେଇଗଲା ମିଳିତ ଓଡ଼ିଶା ନିଶା ନିବାରଣ ସରକାରଙ୍କୁ ଜଣାଇ ଆସୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ତୁମେ ଓଡ଼ିଶାକୁ ମଦମୁକ୍ତ କର ଏବଂ ମଦ ଦେଇକି ତୁମେ ଯେଉଁ ରାଜସ୍ୱ ନାଁରେ ମଦ ଆଳ ଦେଖେଇକି ଯେଉଁ କାର୍ଯ୍ୟକ୍ରମ କରୁଛ, ସେ ସମ୍ପୂର୍ଣ୍ଣ ଭାବରେ ଲୋକ ଅହିତକାର କାର୍ଯ୍ୟ ହେଉଛି। ଏଥିପାଇଁ ସରକାର ହିଁ ଦାୟୀ। ଏ ସରକାରଙ୍କ ଜ୍ଞାତ ସାରରେ ଏଠି ଯେଉଁ ମଦ ମୃତ୍ୟୁ ହେଇଛି, ଏ ବାବଦରେ ପୁଲିସ, ପ୍ରଶାସକ ତଥା ଆମର ଯେଉଁ ରାଜନେତାଙ୍କ ଜ୍ଞାତ ସାରରେ ଏଠି ମଦ ମୃତ୍ୟୁ ହେଇଛି। ତେଣୁ ସେଇ ବାବଦରେ ଆମେ ଏଠି ଆସିଥିଲୁ। ଆମେ ତ ଏ ଲୋକମାନଙ୍କ ପାଖରୁ ଯାହା ବୁଝିଲୁ, ମହିଳାମାନେ ଯେଉଁ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କର ଜଣେ ମହିଳା ସ୍ୱାମୀ ହରେଇଥିବା ମହିଳାଟିଏ, ତାଙ୍କୁ ଆମେ କେଉଁ ପ୍ରକାର ଭାଷାରେ ଆମେ ବୁଝେଇବୁ, ମୁଁ କିଛି ସିଦ୍ଧାନ୍ତ କରିପାରିଲି ନାହିଁ। ଯାହା ହଉ, ମହିଳାମାନେ ଆସିକି ଏଠି ପହଞ୍ଚିଲେ। ପହଞ୍ଚିକି ଯେ ଜଣାଇଲେ କେମିତି ଆମ ଅଞ୍ଚଳରୁ ମଦମୁକ୍ତ ହେବ। ଆମେ ତ ଚାହୁଁଛୁ ପଞ୍ଚାୟତ ପଞ୍ଚାୟତରୁ, ରାଜ୍ୟରୁ, ଦେଶରୁ ମଦମୁକ୍ତ ହଉ। ତେଣୁ ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆସିଛୁ। ଆଜି 12 ବର୍ଷ ହେଇଗଲା ଦାବିପତ୍ର ଦେଇକି। ବାର ବାର ଆମେ ମୁଖ୍ୟମନ୍ତ୍ରୀକି ଜଣାଉଛୁ, ତୁମେ ଯାହା କରୁଛ କର, ତୁମେ ଆହୁରି 25 ବର୍ଷ ସରକାରରେ ରୁହ, ଆମେ ସେଥିପାଇଁ ବିରୋଧ କରୁନୁ, କିନ୍ତୁ ମଦଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କର, ମଦ ମୁକ୍ତ କର ଓଡ଼ିଶାକୁ। ତେଣୁ ଓଡ଼ିଶା ଶାନ୍ତିରେ ରହିବ। ଗଣତନ୍ତ୍ର ରାଷ୍ଟ୍ରରେ ମଦ ଗୋଟେ ଶୁଭଙ୍କର ନୁହେଁ। ମଦ ଦେଇକି ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନେ ଭୋଟ ଦେଇକି ସରକାର ଗଠନ କରିଥିଲେ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ, ତା ନୁହେଁ।